ହଁ, ଜୟ ଜଗନ୍ନାଥ ମାଲିକେ। ଆଜି ଗୋଟେ ଭୂତ ଷ୍ଟୋରି ଉପରେ ମଜାଦାର ଷ୍ଟୋରି ଆଣିଛି। ଚାଲନ୍ତୁ ଆଲୋଚନା କରିବା। ଡେରି ନ କରି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଫ୍ରି ଅଛନ୍ତି ଶୁଣନ୍ତୁ, ବିଜି ଅଛନ୍ତି ଷ୍ଟୋରି ନ ଶୁଣି ଯେତେବେଳେ ଫ୍ରି ହେବେ ସେତେବେଳେ ଶୁଣନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ବହୁତ ଡେରି ନ କରି ଆରମ୍ଭ କରିଦେବା ଭୂତ ଷ୍ଟୋରି। ଝାରସୁଗୁଡ଼ା ବସ୍ ଆସିବାକୁ ଆହୁରି ଅଧଘଣ୍ଟା। 11ଟାରେ ଛକରେ ମୁଁ ଏକୁଟିଆ ଏବେ। ଶୋଇପଡ଼ିଲାଣି ସହର। ମୋ ସାହସ ନୁହଁ, ଯିବାର ବାଧ୍ୟକତା ପାଇଁ ମୁଁ ମଝି ରାସ୍ତାରେ। ଆଜି ଗଲେ ସକାଳୁ, କାଲିକି ମୋର ଡ୍ୟୁଟି। ବର୍ଷା ରାତି, ବିଜୁଳି ଚମକୁଛି। କୁହନ୍ତି, ନିଜ ଗାଁ ମଶାଣି ପର ଗାଁ ନଈ ଏକାପରି ଭୟ। ଏଇ ଛକ ସେ କଡ଼କୁ ଶ୍ମଶାନ। ଯେତେ ମନ ନ ପକାଇଲେ ବି କୁକୁର ଗୁଡ଼ା ପୁରା ଭୁକି ଭୁକି ଜଣେଇ ଦିଅନ୍ତି ଏଇ କଥା। ବସ୍ ଆସିବାର ସମୟ ପାରିଲାଣି, ଆସୁନି। ବିକଳରେ ଫୋନ୍ କଲି କଣ୍ଡକ୍ଟରକୁ। କହିଲା, ଟାୟାର ବଦଳାଉଛନ୍ତି। ଲେଟ୍, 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 କେତେ ଲେଟ୍! ପରିସ୍ଥିତି ବଳ ଦିଏ, ସାହସ ବି। ଏତେ ରାତିରେ ତିରିଛକରେ ଏକୁଟିଆ ମୁଁ। ପଛପଟୁ ମୁହଁ ଗଲା। ମୁଁ ଏକା ନୁହଁ, ସେ ଦୋକାନ ବାରଣ୍ଡାରେ ମାଇପିଟେ। ଅନ୍ଧାର କଳାଠୁ ବି ଅଧିକ କିଟମିଟ୍। ସବୁ ଠୁଳାଇଥିବା ସାହସ ମିଳେଇଗଲା। ସାଙ୍ଗେ ସାଙ୍ଗେ ମନରେ ଗୋଟିଏ ନେଗେଟିଭ୍ କଥାଟି ପଶିଲା, ଇଏ କିଏ? ଏତେ ରାତିରେ ୟାର ଏଠି କି କାମ? ପିଲାବେଳେ ଶୁଣିଥିଲେ ଭୂତ ପିଶାଚ ଗୋପ ଢେର। ଅନ୍ଧବିଶ୍ୱାସ ବୋଲି ଆଜି ଯାଏଁ ଭାବିଥିଲି। କିନ୍ତୁ ଏବେ ବସ୍ ଆସୁନଥିଲା, କିନ୍ତୁ ବର୍ଷା ଆସିଗଲା। ସୁତରାଂ ମୋତେ ସେଇଠିକୁ ଯିବାକୁ ହେବ, ଦୋକାନ ବାରଣ୍ଡାକୁ, ଭୂତ ପାଖକୁ। ବାଧ୍ୟ ହୋଇ ମୁଁ ବାରଣ୍ଡାକୁ ଚଢ଼ିଲି। ମୂଳ ପ୍ରସଙ୍ଗରୁ ନିଜକୁ ଅନ୍ୟମନସ୍କ କରିନେଲେ କାଳେ ଭୂତ ଭୟରୁ ସାମୟିକ ବିରତି ମିଳେ। ମୋତେ ତ କାଟିବାକୁ ହେବ। ମାତ୍ର ବସ୍ ଆସିବାର ସମୟ ତ ହୋଇଗଲାଣି। ବର୍ଷା ହେଉ ହେଉ ଇଲେକ୍ଟ୍ରିକ୍ ଲାଇନ୍ କଟିବାଟା ଥୟ। ସହରର ଶେଷବତୀ ଲିଭିଯିବାର ସଂକେତ ଏହା ଦେଲା ଯେ ଦୁର୍ବିପାକ ସବୁଯାକ ସୁଯୋଗ ଛଡ଼େଇନି। ବାବୁ, ଆଜି ତୋର ଶେଷ। ମୋବାଇଲ କାଢ଼ି ମୋ ଜୀବନର ଶେଷ ଗପକୁ ଲେଖିବାକୁ ବସିଗଲି। ଗପ ଲେଖିବାର ବହୁତ ସଉକ ଥିଲା ନା? ସରିଲା ତୋ ଆଜି। କାଲି ସକାଳୁ ମୋ ରକ୍ତବାନ୍ତି ଶବ ଗୋଟେ ରହସ୍ୟ ହୋଇଯିବ। ସମସ୍ତେ ହଜାର ହଜାର ମନଗଢ଼ା କାହାଣୀ ତିଆରି କରି ମୋତେ ଅପବାଦ ଦେବେ। ବୁଦ୍ଧି କରି ଅନ୍ତତଃ ମରିବା ଯାଏଁ ଘଟଣାଟିକୁ ଲେଖିଦେଲେ ଆଉମାନେ ସତର୍କ ହୋଇଯିବେ। ତେଣୁ ଯେତେ ଯାଏଁ ପାରିଲି ପୋଷ୍ଟ କରିଦେଇଥିଲି। ପୁଣି ଗୋଟେ ସେଲ୍ଫି ବି ନେଇଗଲି। ବହୁ ବନ୍ଧୁ ଦୂରରେ ଥାଇ ବି ଏଇ ମଝି ରାସ୍ତାରେ ମୋତେ ସାହସ ଦେଉଥିଲେ। ସମସ୍ତଙ୍କ ଠାରେ ମୁଁ ଋଣୀ। ଏସବୁକୁ ମୋ ମନର ଭ୍ରମ ନିଶ୍ଚୟ ହୋଇଥିବ। ନିରାଶ୍ରୟଟେ, ପାଗଳୀଟିଏ ଅବା ଭିକାରୁଣୀଟେ। ଏ ଦେଶରେ ସହସ୍ର ମଣିଷ ମରି ମରି ଜିଉଁଥାନ୍ତି, ଗୋଟେ ଗୋଟେ ଜିଅନ୍ତା ଭୂତ ପରି ପ୍ରତୀତ ହୁଅନ୍ତି। ନାଗରିକଙ୍କର ସଂଖ୍ୟାକରଣରେ ଏମାନଙ୍କ ହିସାବରେ ନିଆଯାଏ ନାହିଁ। ସେଇମାନଙ୍କ ଭିତରୁ ଏ ମହିଳା ଜଣକ ହୋଇଥାଇପାରେ। ମୁଁ ଅଯଥାରେ ଡରୁଥିବି। ଭୂତ ପ୍ରେତ ମାନେ ଅଶରୀର। କିନ୍ତୁ ମୋବାଇଲ କ୍ୟାମେରାରେ ଫଟୋ ଆସୁଛି ମାନେ ତ ଏ ନିଶ୍ଚିତ ମଣିଷ। ମଣିଷ ଭାବି ମୁହଁ ଟିକେ ବୁଲାଇ ଦେଖିନେବାରୁ ଏ କିଟମିଟ ଅନ୍ଧାରରେ ବି ଚମକୁଛି ଆଖି ଦୁଇଟି। ସେ ମୋତେ ହିଁ ଚାହିଁ ରହିଛି ଯେମିତି। ଆଉ କ'ଣ ନିଜେ ସହ ଯୁକ୍ତି କରିବାର ଅଛି? ମୁଁ ଏବେ ଘରକୁ ବି ଫେରି ପାରିବିନି। ସେ ପିଛା କଲେ ମୁଁ ଘରେ ପହଞ୍ଚି ପାରିବିନି। ଏଇଠି ତା ସାଙ୍ଗରେ ରହିଗଲେ ହୁଏତ ସେ କିଛି କରିନେବା ପୂର୍ବରୁ ବସ୍ ଆସିଯାଇପାରେ। ମୁଁ ମରିପାରେ, ନଚେତ ବଞ୍ଚି ବି ପାରେ। କାହା ସହ ଟିକେ ପାଟି କରି କଥା ହୋଇଯିବି କି ବସ୍ ଆସିବା ଯାଏଁ? କିଏ ଚାହିଁ ବସିଥିବ ଏତେ ରାତିରେ? ଆଶ୍ଚର୍ଯ୍ୟ ଏବେ ମୋ ଫୋନ୍ ବାଜିଲା। ରମେଶ କଲିଂ, ପିଲାଦିନର ସାଙ୍ଗ। କିନ୍ତୁ ଶେଷ ଥର କେଉଁ ବର୍ଷ ତାହା ସହ କଥା ହୋଇଥିଲି, ମନେ ତ କିଛି ପଡ଼ୁନି। ଏଇ ବେଳରେ ସେ କେମିତି ଫୋନ୍ କଲା? ସତରେ ପିଲାଦିନର ବନ୍ଧୁ ବହୁତ ପ୍ରକୃତ ବନ୍ଧୁ, ଭଗବାନ। ଆରେ, ସେଠି କାହିଁ ଛିଡ଼ା ହେଇଛୁ ବସଷ୍ଟାଣ୍ଡ ନ ଆସି? ଅଟୋ ମିଳିଲାନି? ତୁ କେମିତି ଜାଣିଲୁ? ତୋ ଗପରୁ। ଓହ, କ'ଣ କରିବି ଏବେ କହ? ଅଛି ପାଖରେ? ହଁ, ଚୁପଚାପ ଛିଡ଼ା ହେ, କିଛି ହୋସିଆର କରିବୁନି। ସେ ତୋର କିଛି ଖରାପ କରିବନି। ବସ୍ ଆସିଲା ଆସିଯିବୁ ହେଲା। କିନ୍ତୁ ହଁ, ତୁ ତ ଏଠି ରହୁନୁ, ତୋ ପାଖରେ କିଛି ଖବର ନାହିଁ, ସେଥିପାଇଁ ସାହସ କରି ଏକା ଚାଲି ଆସିଛୁ। ସେ ରାତି ସାରା ଖୋଜିବ, ସକାଳୁ ନଥିବ, ଅଲଗା ଲୋକଙ୍କୁ କିଛି କରିବନି। ମାନେ ଏସବୁ ଲମ୍ବା ଷ୍ଟୋରି। 7 ବର୍ଷ ତଳେ କେଉଁଆଡ଼ୁ ନୂଆ ବାହା ହେଲେ ସ୍ତ୍ରୀଟେ ଆଣି ଏଇ ତ୍ରିଛକରେ ତା ସ୍ୱାମୀ ଏଇ ଆସୁଛି କହି ଛାଡ଼ି ଦେଇଗଲା। ୟା ଆଖିରୁ ପାଣି ଶୁଖିଗଲା ପଛେ ସେ ଫେରିଲାନି। ଛକ ସାରା ଦିନଯାକ ଆହା ଚୁ ଚୁ ହେଲେ। ରାତି ହେଲାରୁ ସକାଳୁ ମରି ପଡ଼ିଥିଲା ଛକରେ। ପୋଲିସ ଅଚିହ୍ନା କହି ସରକାରୀ ଦାହ କରିଦେଲା ସାମ୍ନା ମଶାଣିରେ। ସେଇଦିନ ସେ ଖୋଜୁଛି। କାହାକୁ? ତା ନିର୍ଦ୍ଦୟୀ ସ୍ୱାମୀକୁ ଆଉ ସବୁ ବଳାତ୍କାରୀଙ୍କୁ। ଫୋନ୍ କଟିଗଲା ରମେଶର। ବାଲ୍ୟବନ୍ଧୁ ମୋର, ଏଇ ଛକ ପାଖରେ ଘର। ଯଦିଓ ଢେର ଦିନ ଯାଏଁ ଯୋଗାଯୋଗ ନଥିଲା, ଶେଷରେ ସେ କାମରେ ଆସିଲା। ରମେଶ ସହ କଥା ହେବା ପରେ ମୋର ଆଉ ସନ୍ଦେହ ନଥିଲା। ଗୋଟେ ଭୂତ ସହ ଅଧା ରାତି କଟିବାର ଅନୁଭବ ବଞ୍ଚି ରହିଲେ ଖୁବ୍ କାମରେ ଆସିପାରେ। ଲାଇଟ୍ ଦିଶିଲା ଦୂରରୁ। ମୋ ବସ୍ ହେଉ କି ନ ହେଉ, ମୁଁ ଭିଜି ଭିଜି ଧାଇଁକି ରାସ୍ତା ଉପରକୁ। କଣ୍ଡକ୍ଟର କବାଟ ଖୋଲି ଦେବା ଭିତରେ ସାହସ କରି ଦୋକାନ ବାରଣ୍ଡାକୁ ଫେରି ଚାହିଁଲି। ମୋ ଆଖିରେ ତ ବହୁ କଥା ଦିଶୁଥିଲା। ମୁଁ ଖାଲି ବଞ୍ଚି ରହିଗଲି ଏ ପୁରା ଘଟଣାକୁ ଲେଖିନେବା ପାଇଁ। ସକାଳୁ ଝାରସୁଗୁଡ଼ା ପହଞ୍ଚିଲି ଆଗ ରମେଶକୁ ଧନ୍ୟବାଦ ଦେବା ପାଇଁ। ଫୋନ୍ ଉଠାଇବାରୁ ତା ନମ୍ବର ହିଁ ନାହିଁ। ବୋଧେ କାଲିକା ଟେନସନରେ ହାତ ବାଜି ଡିଲେଟ୍ ଫିଲେଟ୍ ହୋଇଯାଇଛି ଇନକମିଂ ସବୁ। ସୌରଭର ନମ୍ବର ଥିଲା। "ଆରେ ସୌରଭ, କ'ଣ କହୁଛୁ? ଅମିୟ କହୁଛି।" "ହଁ ହଁ, କହ। ଏବେ କେଉଁଠି ରହୁଛୁ?" "ଝାରସୁଗୁଡ଼ାରେ, ପ୍ରାଇଭେଟରେ।" "ଆଉ ପିଲାଙ୍କ ପାଖକୁ ଯିବା ଆସିବା?" "ମାସକୁ ଥରେ, ଶନିବାରିଆ।" "ହଁ, କହ। ଏତେ ଦିନ ପରେ କାହିଁକି ପକାଇଲୁ ମନ? ଟିକେ ରମେଶ ପ୍ରଧାନର ନମ୍ବର ଦେଲୁ।" "ରମେଶ? ତୁ ଜାଣିନୁ କି କ'ଣ? ସେ ତ ପାଖାପାଖି 2 ବର୍ଷ ହେଲାଣି ବାଇକ୍ ଆକ୍ସିଡେଣ୍ଟରେ।" "କେଉଁଠି?" "ଆମ ତ୍ରିଛକରେ।" ଏହି ଘଟଣାଟି ପଠାଇଛନ୍ତି ଅମିୟ ବ୍ରେଜ, ଘଟଗାଁ, କେନ୍ଦୁଝରରୁ। ଆଜିର ଗପଟି କେମିତି ଲାଗିଲା? ଏହି ଗୋଟେ ନିରାଟ ସତ୍ୟ ଘଟଣା। ଯାହାକୁ ବି ଭଲ ଲାଗିଛି, ନିଶ୍ଚିତ କମେଣ୍ଟସ୍ ଦେବେ। ଆଉ ଯଦି କାହାର ରିଏଲି ଷ୍ଟୋରି ଏମିତି କିଛି ଅଛି, ନିଶ୍ଚିତ ମୋତେ ଜଣାଇବେ। ମେଲ୍ରେ ମେସେଜ୍ କଲେ ମୁଁ ତା'ର ଷ୍ଟୋରି ବନାଇବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଜୟ ଜଗନ୍ନାଥ। ରହିଲି, ଜୟ ହିନ୍ଦ।